ଶ୍ରୀକ୍ରିଷ୍ଣା ସଫା ସଫା କହିଛନ୍ତି, ପ୍ରେମରେ ଗୋଟିଏ ସର୍ତ୍ତ ନ ରହିବା ଆବଶ୍ୟକ କି କୌଣସି ବି ସର୍ତ୍ତ ନ ରହୁ। ଖୁସି ସବୁ ଅନେକ ସମୟରେ ହରେଇ ଦେଇଥିବା ଜିନିଷରେ ହିଁ ଥାଏ। ସେ ସମୟ ହେଉ, ପିଲାବେଳ ହେଉ କିମ୍ବା ନିଜର ଅତୀତ ହେଉ। ବିଞ୍ଚୁଡ଼ି ଯିବା ସମୟରେ ଯଦି ତୁମକୁ କେହି ସଜାଡ଼ି ଏକାଠି କରିଛି, ତେବେ ସେ ସଜାଡ଼ିଥିବା ଲୋକଙ୍କୁ ଭୁଲିଯିବାର ଅର୍ଥ ଆଉ ଥରେ ତୁମର ବିଞ୍ଚୁଡ଼ି ଯିବାକୁ ବାକି ଅଛି। ବଡ଼ ବଡ଼ କଥାର ପ୍ରଭାବ ନ ପଡ଼ୁଥିବା ମଣିଷ ଉପରେ ବେଳେବେଳେ ଛୋଟ ଛୋଟ କଥା ବି ଅନେକ ମାତ୍ରାରେ ପ୍ରଭାବ ପକାଇଥାଏ। ଅନେକ ପ୍ରକାରର ସୁନ୍ଦରତା ମଣିଷ ଭିତରେ ଥାଏ, ହେଲେ ସବୁଠୁ ଅଧିକ ଯାହା ପ୍ରତ୍ୟେକ ମଣିଷକୁ ଆବଶ୍ୟକତା କରିଥାଏ, ତାହା ହେଲା କୌଣସି ମଣିଷ ଶରୀରର ସୁନ୍ଦରତା। ନିଜର ଆତ୍ମକୁ ସୌନ୍ଦର୍ଯ୍ୟ ମନେ କରି ସାରା ସଂସାରକୁ କଦର୍ଯ୍ୟ ମନେ କରିବା ହେଉଛି ସବୁଠୁ ବଡ଼ ଅହଙ୍କାର। ଶ୍ରୀକ୍ରିଷ୍ଣା କୁହନ୍ତି, ଶିକ୍ଷା, ପଦବୀ ଏବଂ ସାମାଜିକ ସ୍ଥିତି ମାନବତାର ମାଦପଦଣ୍ଡ ନୁହେଁ। ପ୍ରକୃତିକୁ ଜାଣିନେବା ହେଉଛି ଜ୍ଞାନ। ବହୁତ ସାର ସୂଚନାର ସଂଗ୍ରହରେ କିଛି ବି ପ୍ରାପ୍ତ ହୁଏ ନାହିଁ। ଜୀବନ ସେତେବେଳେ ଆନନ୍ଦଦାୟକ ହୋଇଥାଏ, ଯେତେବେଳେ ଜ୍ଞାନ, ସମ୍ବୋଧନ ଏବଂ ବୁଦ୍ଧିମତ୍ତା ଥାଏ। କିଛି ଯନ୍ତ୍ରଣା ଏମିତି ବି ଥାଏ, ଯାହାକୁ କେବେ କହି ହୁଏନା। ବାସ୍, ମୁଣ୍ଡବିନ୍ଧାର ନାଁ ଦେଇ ଦେଇ କଥାକୁ ଏଡ଼େଇ ଦିଆଯାଏ। ଛାଡ଼ିଦିଅ ଦୁନିଆର କଥାକୁ ଭାବିବା। ଦୁନିଆ କେବେ ବି ତୁମ ଉପରେ ଖୁସି ହେବନି। ବଞ୍ଚୁଥିବା ଅବସ୍ଥାରେ ବି ନୁହେଁ, ମରିଯିବା ପରେ ବି ନୁହେଁ। ଜୟ ଶ୍ରୀକ୍ରିଷ୍ଣା।